ଆକାଶ ଛୁଆଁ ପରିବା ଦର ଚିନ୍ତାରେ ସାଧାରଣ ଲୋକ। ଜୁନ୍ ପ୍ରଥମ ସପ୍ତାହରେ ସାମାନ୍ୟ ଥିବା ପରିବା ଦର ଜୁନ୍ ଦ୍ୱିତୀୟ ସପ୍ତାହରେ ଆକାଶ ଛୁଆଁ ହୋଇଯାଇଛି। କଟକର ଛତ୍ରବଜାରରେ କୌଣସି ପରିବା 60 ଟଙ୍କା ତଳକୁ ନାହିଁ। ଗତ ସପ୍ତାହରେ କେଜି ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ଜନି କେଜି ଏବେ 60 ଟଙ୍କାରେ ପହଞ୍ଚିଛି। ସେପରି କଲରା 40 ଟଙ୍କାରୁ ବଢ଼ି 70, ଭେଣ୍ଡି 30 ଟଙ୍କାରୁ ବଢ଼ି 70, ବିଲାତି 30 ଟଙ୍କାରୁ ବଢ଼ି 60, କାଙ୍କଡ଼ 70 ଟଙ୍କାରୁ ବଢ଼ି 80, ଝୁଡ଼ଙ୍ଗ 50 ଟଙ୍କାରୁ 80 ଟଙ୍କାର ଦରକୁ ଡିଆଁ ମାରିଛି। ସବୁଠାରୁ ଅମୂଲମୂଲ ହୋଇଯାଇଛି ବିନ୍ସ। ଗତ ସପ୍ତାହରେ 60 ଟଙ୍କା କେଜି ବିକ୍ରି ହେଉଥିବା ବିନ୍ସ ଏବେ ତିନି ଗୁଣା ବୃଦ୍ଧି ପାଇ 180ରେ ପହଞ୍ଚିଛି। ସ୍ଥିତି ଏପରି ହେଉଛି, 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ଅଦା ଥିଲା 120, ଅବେ ବିକ୍ରି ହେଉଛି 180, ରସୁଣ 160 ବିକ୍ରି ହେଉଛି, ସବୁବେଳେ ଥିଲା ସେ, ପିଆଜ ବଢ଼ିଯାଇଛି 10 ଟଙ୍କା ନାହିଁ, ବଢ଼ିଯାଇଛି 25 ଟଙ୍କା ଥିଲା, ଏବେ 35 ଟଙ୍କା ହୋଇଯାଇଛି। ରେଟ୍ ତ ବଢ଼ିଛି, ଆଳୁ ପିଆଜ ସବୁ ରେଟ୍ ବଢ଼ିଛି। ଆଳୁ ପିଆଜ କିଲୋ ଧଡ଼ା ହେଉଛି 120 ଟଙ୍କା, ଆଉ ଆଳୁ 90 ଟଙ୍କା, ଆଉ ଯାହା ଟିକେ ଆଗରୁ ବେଶୀ ବେଶୀ ନେଉଥିଲୁ ଏବେ ଟିକେ କମ୍ କମ୍ ନେଉଛୁ, ଆଉ କ'ଣ କରିବା, ସେମିତିରେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଏ 500 ଟଙ୍କାର ଜିନିଷ ମାନେ କିଛି ନୁହେଁ, ଖାଲି ଆଳୁ ପିଆଜ ଏ ଭଣ୍ଡା ଆଉ ଇଏ ନେଇଛୁ। ଫୁଲ୍ ହେଲାଣି, 500 ଟଙ୍କା କିଣିସାରିଲାଣି କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି। ଆଳୁ ରେଟ୍ ତ ଆଖି ଛୁଆ ମାନେ, ପିଆଜ ରେଟ୍ ତ ଛାଡ଼ି ଦିଅନ୍ତୁ, ଆଉ ସବୁ ଅନ୍ୟାନ୍ୟ ପରିବା ସବୁ 50 ଟଙ୍କା ଉପରେ, ଆଉ କ'ଣ କ'ଣ କରିବା, ଯେଉଁଟା କିଲୋ କିଣୁଥିଲୁ 250 କିଣିବୁ ଆଉ କ'ଣ। ପ୍ରତିଦିନ ଦରକାରୀ ପିଆଜ ମଧ୍ୟ ଗତ ସପ୍ତାହରେ 25 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 10 ଟଙ୍କା ବଢ଼ି କେଜି ପିଛା 35 ଟଙ୍କାରେ ବିକ୍ରି ହେଉଛି। ସେପରି ଅଦା କେଜି ପ୍ରତି 120 ଟଙ୍କା ଥିଲା, ଏବେ ତାହା 180 ଟଙ୍କା ହୋଇଛି। ସେପଟେ ପନିପରିବାର ଏହି ଦର ବୃଦ୍ଧି ପାଇଁ ଖରାକୁ ଦାୟୀ କରିଛି କଟକ ଛତ୍ରବଜାର ବ୍ୟବସାୟୀ ସଂଘ। ଅତ୍ୟଧିକ ରୌଦ୍ରତାପର ସିଧାସଳଖ ପ୍ରଭାବ ରାଜ୍ୟର ପରିବା ଚାଷ ଉପରେ ପଡ଼ିଛି। ରାଜ୍ୟରେ ପରିବା ଉତ୍ପାଦନ ଏକ ପ୍ରକାର ବନ୍ଦ ହୋଇଯିବା, ରାଜ୍ୟ ବାହାରର ମଣ୍ଡିରେ ପରିବା ଦର ବୃଦ୍ଧି ପାଇବା ଏବଂ କମ୍ ଗାଡ଼ି ଆସୁଥିବା ଯୋଗୁଁ ପନିପରିବାର ଦର ବୃଦ୍ଧି ଘଟିଥିବା କହିଛନ୍ତି ବ୍ୟବସାୟୀ। ତେବେ ବର୍ଷା ହେଲେ ରାଜ୍ୟରେ ପରିବା ଉତ୍ପାଦନ ମାତ୍ରା ବଢ଼ିବ, ଅନ୍ୟଥା ଦର କମିବାର ଆଶା ନାହିଁ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି। ବର୍ଷା ଟିକେ ରଜ ପରେ ହେଇଗଲା ପରେ ଆମର ପୋଟଳ ଇଏ ଫିଏ ସବୁ ବାହାରିଯିବ, ବାହାରି ଆସିଲେ ଆର ପୁଣି ସ୍ୱାଭାବିକ ହେଇଯିବ, ମାନେ ଆମଦାନୀଟା ଅଧିକା ହେଲେ ରେଟ୍ଟା ଘସିବ, ଲଡ଼େଇ ହେଲେ ଲୋକାଲ ବାହାରିଲା ବାହାରୁ ବି ଆସିଲା ତାହେଲେ ରେଟ୍ଟା କମିବ, ଅବିକା ଗୋଟେ ସାଇଡ଼ ନାହିଁ ସେପଟରେ ଉଚ୍ଚା, ତେଣୁ ସେଇ ହିସାବରେ ରେଟ୍ଟା ବଢ଼ିକିରି ଅଛି, ଆପରେ ନିଶ୍ଚୟ କମିବ, ଏଇଟା ଏମିତି ହୁଏ, ଅତି ଖରା ହେଲେ ହୁଏ। ଖାଲି ପରିବା ନୁହେଁ, ଡାଲି ଚାଉଳ ଓ ଅଟା ଦର ବି ବଢ଼ିଛି। ଦର ବୃଦ୍ଧି ଲୋକଙ୍କ ହାଣ୍ଡିଶାଳକୁ ସିଧା ମାଡ଼ କରିଛି। ଆଗକୁ ଦର ନିୟନ୍ତ୍ରଣ ହେଉଛି ନା ଆହୁରି ବଢ଼ୁଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।